ଏଇ ଦୁଇ କରିତ୍କର୍ମା ବ୍ୟକ୍ତିଙ୍କୁ ଦେଖୁଛନ୍ତି ତ? ଇଏ ସିନା ପେଶାରେ ଶିକ୍ଷକ, ହେଲେ ନିଶା ୟାଙ୍କର ପ୍ରେମ। ଖାଲି ପ୍ରେମ ନିଶାରେ ସୀମିତ ହୋଇ ରହିନି, ବରଂ ଯେଉଁ ସ୍କୁଲରେ ପଢ଼ାଉଛନ୍ତି ସେହି ସ୍କୁଲର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ସଙ୍ଗୀନ ଅଭିଯୋଗ ବି ହୋଇଛି। ଏମିତିକି ଏଇ ଦୁଇ ଶିକ୍ଷକ ହଷ୍ଟେଲରେ ରହି ବାରମ୍ବାର ଜଣେ ଆଦିବାସୀ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅସଦାଚରଣ ପାଇଁ କୁଆଡ଼େ ପକାଉଥିଲେ ଚାପ। ଜୋରରେ ପୁରା ଧକ୍କା ମାରିକି ପୁରା କାନ୍ଥରେ ସଟେଇ ଦେଇଥିଲେ ମୋ ଝିଅକୁ। ଏମିତି ମାନେ ଦୁଷ୍ବ୍ୟବହାର କରୁଛନ୍ତି ସାର୍ ମାନେ। ହେଲେ ଆମେ ହେଡ଼ମାଷ୍ଟରକୁ କହୁଛୁ, ହେଲେ ସେ କହୁଛି ମୋ ଦ୍ୱାରା ମୁଁ କ'ଣ କରିବି, କହୁଛି ସିନା ମୁଇଁ କ'ଣ କରିବି, ଏମିତି କହୁଛନ୍ତି। ହେଲେ ଆମେ କାହା ଉପରେ ନିର୍ଭର କରି କରିବୁ? ଆମେ ତ ସେଇଠି ସେଫ୍ ରହିବା ପାଇଁ ଆମେ ହଷ୍ଟେଲ ଦେଇଛୁ ନା। ସ୍କୁଲରେ ପାଠ ପଢ଼ାଉ ପଢ଼ାଉ ଶିକ୍ଷକଙ୍କର ବଢୁଥିଲା ପ୍ରେମ ନିଶା। ଖାଲି ପ୍ରେମ ନିଶା ହେଉଥିଲା ତାହା ନୁହେଁ, ବରଂ ଛାତ୍ରୀଙ୍କୁ ନିଜ କଥାରେ ରାଜି ହେବା ପାଇଁ ଚାପ ବି ପକାଉଥିଲେ। ଆଉ କହୁଥିଲେ, ଯଦି ତୁମେ ଆମ କଥାରେ ରାଜି ନ ହେବ ତେବେ ପରୀକ୍ଷାରେ ଫେଲ୍ ହେବ। ଏମିତିକି ଛାତ୍ରୀଙ୍କୁ କୁଆଡ଼େ ଏଇ ଦୁଇ ଶିକ୍ଷକ ପ୍ରବଳ ଗାଳି ଦେଉଥିବା ନେଇ ଅଭିଯୋଗ ହୋଇଛି। ଯେଉଁ ଝିଅମାନଙ୍କ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର ସାର୍ମାନେ କଲେ, ସେଇଠୁ ଗୋଟେ ଝିଅକୁ ପଚାରିଲି, ତମେ କ'ଣ ଏଚ୍ଏମ୍କୁ କିଛି କହିନ? ତ ଏଚ୍ଏମ୍କୁ ସେମାନେ କହିଲେ କି ଆମ ସାଙ୍ଗରେ ସାର୍ମାନେ ଏମିତି ଖରାପ ବ୍ୟବହାର ମାନେ କରୁଛନ୍ତି। ଏମ୍ଆଇଏଲ୍ ସବଜେକ୍ଟରେ ଗୋଟେ ଟିଚର କି ପାଠ ପଢ଼େଇବ? ଏମ୍ଆଇଏଲ୍ର ସବଜେକ୍ଟ ଗୁଡ଼ା ତ ଆପଣମାନେ ଜାଣୁଥିବେ, କି ପାଠ ପଢ଼େଇବ ସେ? ସାଇନ୍ସର ଟପିକ୍ ବହରେଇକି ସେ ଖରାପ ଖରାପ କମେଣ୍ଟ କରୁଛନ୍ତି ଝିଅମାନଙ୍କୁ। ଆଉ ଯେତେବେଳେ ସେ ଝିଅମାନେ ଯାଉଛନ୍ତି ଏଚ୍ଏମ୍ ପାଖରେ କମ୍ପ୍ଲେନ୍ ଦେବା ପାଇଁ, ତ ଏଚ୍ଏମ୍ କହୁଛନ୍ତି, ତମେ ସାର୍ଙ୍କର ଗୋଟେ କାନରେ କଥା ଶୁଣ, ଗୋଟେ କାନରେ ପାର କରିଦିଅ। ଏଇଟା କ'ଣ କିଛି ଭଲ କଥା? এই ଦୁଇ ଶିକ୍ଷକ ହେଉଛନ୍ତି ସୁବନ ମୁନ୍ନା ଓ ରତିକାନ୍ତ ବାରିକ। ସୁନ୍ଦରଗଡ଼ ବୀରମିତ୍ରପୁର କୁମଝରିଆ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଏ ଦୁଇ ଜଣ ଶିକ୍ଷକତା କରୁଛନ୍ତି। ଜଣକ ଘର ବରଗଡ଼ ହୋଇଥିବା ବେଳେ ଆଉ ଜଣକ ଘର ଭଦ୍ରକ ଜିଲ୍ଲାରେ। ହେଲେ ବୀରମିତ୍ରପୁର ସ୍କୁଲରେ ଏମାନେ ଏମିତି କାଣ୍ଡ କରିଛନ୍ତି, ଯାହାକୁ ନେଇ ପୁରା ଅଞ୍ଚଳରେ ବଢୁଛି ଚର୍ଚ୍ଚା। ଯଦି ଏମିତି ତା କରୁଛନ୍ତି, ହେଲେ ଆମେ ଛୁଆମାନକେ କିରା ଆତଙ୍କବାଦୀ ସଜେଇବୁ କି? ଯଦି ସରକାର ଯଦି ପଦକ୍ଷେପ ନେବାର ନାହିଁ, ହେଲେ ଆମେ ଛୁଆମାନଙ୍କୁ ଆତଙ୍କବାଦୀ ସଜେଇ ଦେବୁ। ହେଠୁ ଲେଖିକିରି ଦଉଁ ସମସ୍ତେ ଗୋଟେ ଗୋଟେ। ଆମେ ତ ଯଦି ଆମର କଥାରେ ସେମାନେ ମାନୁନାହାନ୍ତି ଯେ ଛୁଆ ଏମିତି ହେଉଛି, ଆମେ କେତେ ଚିନ୍ତାଧାରଣା ଥିଲା ଆମର ଛୁଆ ଭଲ ପାଠ ପଢ଼ବେ କି ଭଲ ମଣିଷ ହେବେ କହିକି, ତ ସେଇ ଦୁଇଟା ଯେତିକିଟା ବି ସାର୍ ଅଛନ୍ତି, ସେଇ ସାର୍ମାନଙ୍କର ଲାଗି ଏସବୁ ହେଉଛି। କିଛି ପ୍ୟାରେଣ୍ଟସ୍ ଆଇଥିଲେ, ତାଙ୍କ ଅଭିଯୋଗ ଶୁଣିଲି ଆଉ ଏଚ୍ ଏମ୍ ସହିତ କଣ୍ଟାକ୍ଟ କରିକି ମୁଁ ନିଜେ ଫିଲ୍ଡ ଭିଜିଟ୍ କରିବି, ସତ୍ୟାସତ୍ୟ ଅନୁଧ୍ୟାନ କରିବି। ଆଉ ଯଦି ସେମିତି ହେଉଛି, ସେଟା ଯେମିତି ନ ହେବ ସେଟା ଏନସିଓର କରେଇବି। ଆମ କ୍ୟାଡରରେ ନାହାନ୍ତି ସେକେଣ୍ଡାରୀ ଟିଚର ଗୁଡ଼ାକ, ଡିଷ୍ଟ୍ରିକ୍ଟ କ୍ୟାଡର। ମୁଁ ସେଟା ଡିଓଙ୍କୁ ଜଣେଇକି ତାଙ୍କର ଏଗେନଷ୍ଟରେ ଯେଉଁ ପଦକ୍ଷେପ ନିଆ ହେବା କଥା, ସେଟା ଏନସିଓର କରେଇବି। ଆଦିବାସୀ ଝିଅଙ୍କୁ ପ୍ରେମ କରିବା ସହ ଅସଦାଚରଣ କରିବା ଅଭିଯୋଗ ଆସିବା ପରେ ଏହି ଦୁଇ ଶିକ୍ଷକଙ୍କୁ ନେଇ ଅଡୁଆରେ ସ୍କୁଲ କର୍ତ୍ତୃପକ୍ଷ। ତେବେ ଶିକ୍ଷକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସମ୍ପୃକ୍ତ ଛାତ୍ରୀ ଜଣକ ନିଜ ମା ବାପାଙ୍କୁ ଏ ବିଷୟରେ ଜଣାଇଥିଲେ। ପରେ ଛାତ୍ରୀ ଜଣକ ପରିବାର ଲୋକ ଓ ସ୍କୁଲର ଅନ୍ୟ ଅଭିଭାବକମାନେ କୁଆରମୁଣ୍ଡା ସ୍ଥିତ ବିଓ କାର୍ଯ୍ୟାଳୟକୁ ଯାଇ ବିଓଙ୍କୁ ଲିଖିତ ଅଭିଯୋଗ ବି କରିଥିଲେ। ହେଲେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଘଟଣା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ଘଟଣାର ତଦନ୍ତ ଦାୟିତ୍ୱ ବୀରମିତ୍ରପୁର ଏସ୍ଡିପିଓଙ୍କୁ ଦେଇଥିଲେ। କିନ୍ତୁ ଏନେଇ ବୀରମିତ୍ରପୁର ଏସ୍ଡିପିଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ତେବେ ଶିକ୍ଷକଙ୍କ ନାଁରେ ଏ ଦୁଇ ଜଣ କଳଙ୍କ, ଆଉ ଏମାନଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓ ଟିଭି।